ଗୋପାଳ ସମାଜ ସଭାପତି ଶ୍ରୀ ମନୋରଞ୍ଜନ ଗୌଡ଼ଙ୍କ ପିତା ସ୍ୱର୍ଗତ ଶ୍ରୀଯୁକ୍ତ ହନୁ ଗୌଡ଼ଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ଶ୍ରୀ ଗୌଡ଼ଙ୍କ ଉତ୍ତମ କାର୍ଯ୍ୟଧାରା ତଥା ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ମେଗା ରକ୍ତଦାନ ଶିବିର ବୃକ୍ଷରୋପଣ କାର୍ଯ୍ୟକ୍ରମ ତତ୍ସଙ୍ଗେ ସଙ୍ଗେ ଏକ ସ୍ମୃତି ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଗୋପାଳ ସମାଜର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ କର୍ମକର୍ତ୍ତା ଏହିଭଳି ଏକ ଶୁଭ ଦିବସରେ ସ୍ୱର୍ଗତ ହନୁବାବୁଙ୍କ ଦ୍ୱାରା ସମ୍ପାଦିତ ବିଭିନ୍ନ ଅବିସ୍ମରଣୀୟ କୀର୍ତ୍ତି ତଥା ତାଙ୍କର ଉତ୍ତମ କାର୍ଯ୍ୟଧାରା ସମ୍ପର୍କରେ ଟିପ୍ପଣୀ ଦେବା ସହ ତାଙ୍କର ବିୟୋଗ ସମଗ୍ର ଗୋପାଳ ସମାଜ ଏବଂ ଗଡ଼ମୁଠା ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଦର୍ଶାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଲାଇନ୍ସର କ୍ଲବ ଗୋଲଚର ସମସ୍ତ କର୍ମକର୍ତ୍ତା ସମସ୍ତ ଉପସ୍ଥିତ ରହିବା ସହ କ୍ଲବର ସଭାପତି ଶ୍ରୀମତୀ ସଙ୍ଗୀତା ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୋରିପଦାର ନୋଡାଲ ହାଇସ୍କୁଲ ପରିସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ପ୍ରାୟ 500 ଚାରା ଗଛ ରୋପଣ କରାଯାଇଥିଲା। ହନୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ମେଗା ରକ୍ତଦାନ ଶିବିରରେ ପ୍ରାୟ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହନୁବାବୁଙ୍କ ସମସ୍ତ ପରିବାରମାନଙ୍କ ସମେତ ଗଞ୍ଜାମ ଜିଲ୍ଲା ଗୋପାଳ ସମାଜର ବିଭିନ୍ନ କର୍ମକର୍ତ୍ତା ପୀତାମ୍ବର ଗୌଡ଼, ରବିଚନ୍ଦ୍ର ଗୌଡ଼, ଗଣେଶ ଗୌଡ଼, ମୃତ୍ୟୁଞ୍ଜୟ ଗୌଡ଼, ରାମହରି ଗୌଡ଼, ଉଲ୍ଲାସ ଗୌଡ଼, ରାଧାକାନ୍ତ ମହାଙ୍କୁଡ, ଆଦିକନ୍ଦ ଗୌଡ଼, ନରସିଂହ ଗୌଡ଼, ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଉପସଭାପତି କୃଷ୍ଣଚନ୍ଦ୍ର ବଉଳା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ଏନ୍ଏସି ଚେୟାରମ୍ୟାନ୍ ପ୍ରଫୁଲ୍ଲ ପଣ୍ଡା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ସରପଞ୍ଚ, ଦକ୍ଷିଣ ଓଡ଼ିଶା ଜୋନ୍ ସଭାପତି ଭବାନୀ ମଲ୍ଲିକ ପ୍ରଭୃତି ଯୋଗ ଦେଇଥିଲେ। ପରିଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରାୟ 3000 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଦିବସରେ ସମାଜକୁ କ'ଣ ବାର୍ତ୍ତା ଦେବେ? ଭଲ ବହୁତ ପ୍ରୋଗ୍ରାମ, ରକ୍ତଦାନ ଶିବିର, ସ୍ମୃତି ସଭା, ବୃକ୍ଷରୋପଣ, ନାମ ସଂକୀର୍ତ୍ତନ, ଭଜନ ସମାରୋହ ହୋଇଛି, ଏ ବିଷୟରେ କ'ଣ କୁହନ୍ତୁ, ସମାଜକୁ କ'ଣ ବାର୍ତ୍ତା ଦେବେ? ଦେଖନ୍ତୁ, ଆଜିକା ଦିନରେ ଆମ ପରିବେଶରେ ପରିବେଶ ସହିତ ଯେଉଁ ପ୍ରକାର ସବୁ ଆମର ଅସୁବିଧା ସବୁ ଘଟିଲାଣି, ଆପଣମାନେ ଦେଖିଥିବେ ବହୁତ ଜାଗାରେ ବୃକ୍ଷ ଛେଦନ କରାହେଉଛି, ଆମର ପୃଥିବୀରେ ଦିନକୁ ଦିନ ଗ୍ଲୋବାଲ ୱାର୍ମିଂ ବଢ଼ିବାରେ ଚାଲିଛି। ସେଥିପାଇଁ ଆମେ ଆମର ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମର ବୃକ୍ଷରୋପଣ ଅତ୍ୟନ୍ତ ଆବଶ୍ୟକ ବର୍ତ୍ତମାନ ଦୁନିଆରେ। ଆଉ ଏହା ଯଦି ଆମେ ଗୋଟେ ସଚ୍ଚା ନାଗରିକ ହିସାବରେ ଯଦି ଆମେ ବୃକ୍ଷରୋପଣ କରିଚାଲିବା, ତାହେଲେ ଆମର ଫ୍ୟୁଚର ଜେନେରେସନ୍ ପାଇଁ କୌଣସି ଅସୁବିଧା ହେବନି। ଆଉ ବାକି ରହିଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଥା। ଆଜିକାଲି ବହୁତ କିଛି ଜାଗାରେ ବହୁତ କିଛି ପେସେଣ୍ଟ ରକ୍ତ ଅଭାବରୁ ମଧ୍ୟ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ବହୁତ ଜାଗାରେ ମଧ୍ୟ କିଛି ମୃତ୍ୟୁର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯଦି ଆମେ ଲୋକମାନଙ୍କୁ ସଚେତନ କରାଇ ଯଦି ଆମେ କିଛି ବ୍ଲଡ଼ ସଂଗ୍ରହ କରି, ଆକ୍ଚୁଆଲି ବ୍ଲଡ଼ ଡୋନେଟର ମହାତ୍ମ୍ୟ ବିଷୟରେ ବୁଝାଇ ଯଦି ଆମେ ଲୋକମାନଙ୍କଠାରୁ କିଛି ୟୁନିଟ୍ ବ୍ଲଡ଼ ଯଦି ସଂଗ୍ରହ କରି ରଖିପାରିବା, ତାହେଲେ ଆମର ଭବିଷ୍ୟତ ପ୍ରତି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ଏଥିରେ ଦୃଢ଼ ମାତ୍ର ସନ୍ଦେହ ନାହିଁ। ବ୍ରହ୍ମପୁର ଜ୍ୟୋତି ରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।